ବର୍ତ୍ତମାନର ସବୁଠାରୁ ବଡ଼ ଖବର, ଉତ୍ତର ଆଣ୍ଡାମାନ ସାଗରରେ ସୃଷ୍ଟ ଲଘୁଚାପ ଏବେ ଅଧିକ ଘନୀଭୂତ ହୋଇ ୱେଲମାର୍କ ଲୋ ପ୍ରେସରର ରୂପ ନେଇଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ଏହା ବାତ୍ୟାର ରୂପ ନେବ। ତେବେ ଉତ୍ତର ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଥିବା ଏହି ଲଘୁଚାପଟି ଓଡ଼ିଶା ଉପରେ କେତେ ପ୍ରଭାବ ପକାଇବ ଆଜି ମୁଁ କହିବି ଆପଣମାନଙ୍କୁ ଟିକି ନିକି ଖବର। ତା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ତେବେ ପ୍ରାକୃତିକ ବିପର୍ଯ୍ୟୟ ଓଡ଼ିଶାର ପିଛା ଛାଡ଼ୁନି। ବାତ୍ୟା, ବନ୍ୟା, ମରୁଡ଼ି ଭଳି ପ୍ରାକୃତିକ ବିପର୍ଯ୍ୟୟ ଲାଗି ରହିଛି। ତେବେ ଫାଇଲିନ, ହୁଡ଼ୁହୁଡ଼, ତିତ୍ଲି ଓ ଫୋନି ପରି ବାତ୍ୟା ମନରୁ ଯାଇନି ଏବଂ ଏହା ସହିତ ଅକ୍ଟୋବର ମାସର ଲଗାଣ ବର୍ଷାର ପ୍ରକୋପ ଲୋକଙ୍କ ମନରୁ ନ ଲିଭୁଣୁ ପୁଣି ବାତ୍ୟା ଆଶଙ୍କା ନେଇ ଚାଷୀଙ୍କ ଛାତି ଧଡ଼ଧଡ଼ ହେଉଛି। ଚଳିତ ବର୍ଷ ଲଘୁଚାପ ବର୍ଷା ପ୍ରଭାବରେ 4 ଥର ଲଗାଣ ବର୍ଷା ଯୋଗୁଁ ଓଡ଼ିଶାର ଚାଷୀ ଓ ଜନସାଧାରଣଙ୍କୁ କନ୍ଦାଇ ସାରିଲେଣି। ଏବେ ପୁଣି ଉତ୍ତର ଆଣ୍ଡାମାନରେ ସୃଷ୍ଟି ହୋଇଥିବା ଲଘୁଚାପ ଅବପାତ୍ର ରୂପ ନେବା ସହ ବାତ୍ୟାର ରୂପ ନେଲାଣି। ତେବେ ଏଥିପାଇଁ ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖି ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ସବୁ ସରକାରୀ କର୍ମଚାରୀଙ୍କ ଛୁଟିକୁ ବାତିଲ କରାଯାଇଛି। ଏହା ସହିତ ସଜାଗ ରହିବା ଲାଗି ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ଜିଲ୍ଲାର ସମସ୍ତ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ଗଣମାଧ୍ୟମରେ ସମ୍ଭାବ୍ୟ ବାତ୍ୟା ଖବର ପ୍ରଚାର ହେବା ପରେ ବର୍ତ୍ତମାନ ଅତ୍ୟାବଶ୍ୟକ ସାମଗ୍ରୀର ଦର ବୃଦ୍ଧି ପାଇବାରେ ଲାଗିଛି। ଏ ଦିଗରେ ପ୍ରଶାସନ ପଦକ୍ଷେପ ନେବାକୁ ଦାବି କରାଯାଇଛି। ତେବେ ଗୋପାଳପୁର ଡପ୍ଲର ରାଡାର କାର୍ଯ୍ୟାଳୟରୁ ମିଳିଥିବା ସୂଚନା ଅନୁଯାୟୀ ଉତ୍ତର ଆଣ୍ଡାମାନରେ ସୃଷ୍ଟି ହୋଇଥିବା ଲଘୁଚାପ ମଙ୍ଗଳବାର ସନ୍ଧ୍ୟାରେ ମାନେ ଗତକାଲି ସନ୍ଧ୍ୟାରେ ଅବପାତ୍ର ରୂପ ନେଇଛି। ଏହା ପାରାଦୀପଠାରୁ 840 କିଲୋମିଟର ଦୂରରେ ରହିଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ଏହା ବାତ୍ୟାର ରୂପ ନେବ। ଏହାର ନାମ ରହିଛି ବୁଲବୁଲ। ତେବେ ଶୁକ୍ରବାରଠାରୁ ରବିବାର ପର୍ଯ୍ୟନ୍ତ ରାଜ୍ୟରେ ଲାଗି ରହିବା କରାଯାଉଛି। ତେବେ ଗୋପାଳପୁର ବନ୍ଦରରେ 1 ନମ୍ବର ବିପଦ ସଂକେତ ଦିଆଯାଇଛି। 40ରୁ 60 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଥିବା କହିଛି ପାଣିପାଗ ବିଭାଗ। ତେବେ ସମୁଦ୍ର ଅଶାନ୍ତ ରହିବ। ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ଯିବାକୁ ବାରଣ କରାଯାଇଛି। ବାତ୍ୟା ବୁଧବାର ଦିନ ଗୋପାଳପୁର ରାଡାର ସୀମାକୁ ଆସିବ ବୋଲି ଡପ୍ଲର ରାଡାରର ପାଣିପାଗ ବିଜ୍ଞାନୀ କେଏସ୍ ମୂର୍ତ୍ତି କହିଛନ୍ତି। ତେବେ ଅନ୍ୟପକ୍ଷରେ ସମ୍ଭାବ୍ୟ ବାତ୍ୟାକୁ ନେଇ ଗଣମାଧ୍ୟମରେ ଖବର ପ୍ରକାଶ ପାଇବା ପରେ ଅତ୍ୟାବଶ୍ୟକ ସାମଗ୍ରୀ ଯେମିତିକି ଆଳୁ, ପିଆଜ ଆଦି ଦର ବୃଦ୍ଧି ପାଇବାରେ ଲାଗିଛି। ପିଆଜ କିଲୋ ରହିଛି 55ରୁ 60 ଟଙ୍କା। ଏହା ସହିତ ଆଳୁର ଦର ରହିଛି କେଜି ପିଛା 22 ଟଙ୍କାରେ ପହଞ୍ଚିଛି। ସେହିପରି କଞ୍ଚା ପରିବା ଦର ଆକାଶ ଛୁଆଁ ରହିଛି। ଟମାଟୋ କିଲୋ 60 ଟଙ୍କା ରହିଥିବା ବେଳେ କାକୁଡ଼ି କିଲୋ 50 ଟଙ୍କା, ବାଇଗଣ କିଲୋ 40 ଟଙ୍କା, ବିନ୍ସ ରହିଛି 70 ଟଙ୍କା, ଫୁଲକୋବି 70 ଟଙ୍କାରେ ବିକ୍ରି ହେଉଛି। ତେବେ ବର୍ତ୍ତମାନ ବାତ୍ୟାର ପ୍ରକୋପ ଦେଖିବାକୁ ମିଳୁଛି ଓଡ଼ିଶା ଉପରେ, ଏହାର ପ୍ରଭାବ ପଡ଼ିବ ଏବଂ ଏହା ପାଣିପାଗ ବିଜ୍ଞାନ ପକ୍ଷରୁ ମଧ୍ୟ ସୂଚନା ଦିଆସରିଲାଣି। ତେବେ ଏ ନେଇ ଆପଣମାନେ କ'ଣ କହିବେ ନିହାତି ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଯଦି ବାତ୍ୟାକୁ ନେଇ ସବୁ ଅପଡେଟ୍ ଆପଣମାନେ ଜାଣିବାକୁ ଚାହୁଁଛନ୍ତି ନିଶ୍ଚିନ୍ତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ପ୍ରଚୁର ପରିମାଣରେ ଶେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।